ଦେଖିଥିଲେ ପୁରୁଷମାନେ ତ ପ୍ରେମ ସଭାରେ ଧନୁ ଭାଙ୍ଗିଛନ୍ତି, ସମୁଦ୍ର ଉପରେ ସେତୁ ମଧ୍ୟ ବାନ୍ଧିଛନ୍ତି, ମହାଭାରତ ଯୁଦ୍ଧ କରିଛନ୍ତି, ପାହାଡ଼ ଉଠେଇଛନ୍ତି, କବି ହୋଇଛନ୍ତି ଓ ପ୍ରେମରେ ପାଗଳ ମଧ୍ୟ। କିନ୍ତୁ ମହିଳାମାନେ କ'ଣ କରିଛନ୍ତି? ମୁଁ କହୁଛି ସ୍ତ୍ରୀମାନେ ସୀତା ଭଳିଆ ଅଗ୍ନି ପରୀକ୍ଷା ଦେଇଛନ୍ତି, ଉର୍ମିଳା ଭଳି ଅପେକ୍ଷା କରିଛନ୍ତି, ରାଧା ଭଳି ବିୟୋଗ ସହିଛନ୍ତି, ରୁକ୍ମିଣୀ ଭଳି ପ୍ରେମ କରିଛନ୍ତି, ଅହଲ୍ୟା ଭଳି ପଥର ହେଇଛନ୍ତି, ସାବିତ୍ରୀ ଭଳିଆ ଯମ ସହିତ ଲଢ଼ିଛନ୍ତି, ଲକ୍ଷ୍ମୀ ଭଳିଆ ଚରଣତା ହେଇଛନ୍ତି, ସତୀ ଭଳିଆ ତ୍ୟାଗ ମଧ୍ୟ କରିଛନ୍ତି, ପାର୍ବତୀ ଭଳିଆ ତପସ୍ୟା ମଧ୍ୟ ସ୍ୱୀକାର କରିଛନ୍ତି, ମୀରା ଭଳି ବିଷ ପିଇଛନ୍ତି, ଆଉ ତୁମକୁ ମା ହେଇକି ଜନ୍ମ କରିଛନ୍ତି। ଆଉ ତୁମେମାନେ ପୁଣି କହୁଛ ମହିଳାମାନେ କ'ଣ କରିଛନ୍ତି? ଏବେ ବି କିଛି ପାଗଳ ଲୋକ ଅଛନ୍ତି ଯେ କୁହନ୍ତି ମହିଳାମାନେ ଆମ ପାଇଁ କ'ଣ କରିଛନ୍ତି। ସେମାନଙ୍କୁ ଏଇ ଭିଡ଼ିଓଟା ପଠେଇଦେବ ତାକି ସେମାନଙ୍କର ମୁହଁ ବନ୍ଦ ହେଇଯାଉ।